ବଗ କାଇଁ ସେଇଠି ବଗ ବଡ଼ ବଗ ସେଇଠି ବଗ ଗୁନୁ ସେଇଠି ବଗ କୋଉଠି ଆଉ ବଗ ହଁ କୁନି ବଗ ହଉ ଗୁନୁ ଏଇଟା କିଏ ଦେଖିଲୁ ବଗ ଥଣ୍ଟ ବଗ ଆଖି କୋଉଟା ବଗ ଥଣ୍ଟ କୋଉଟା ଓ ହେ ଦେଖିଲୁ କେଡ଼େ ବଡ଼ ଜିରାଫ ଓ ହେ ଦେଖ ଦେଖୁଛୁ କେଡ଼େ ବଡ଼ ଜିରାଫ ଆସ ଆସ ଗୁନୁ ଆସ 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 ଆଛ ମୁଁ ଯାଉଛି ଜିରାଫ ପାଖକୁ ଯାଉନି ଯା ଜିରାଫ ପାଖକୁ ଯା ଦେଖୁଛୁ ଜିରାଫ ଦେଖୁଛୁ କେଡ଼େ ବଡ଼ ଜିରାଫ ଗୁନୁ ଜେବ୍ରା କାହିଁ ହେଇଲୋ ଗୁନୁ ଦେଖିନି ଓ ଭାଇ ମୁଁ ଆଉଁସୁଛି ଜେବ୍ରାଟେ ଆଉଁସ ଦେଲୁ ଆଉଁସ ଦେଲୁ ଟିକେ କଣ୍ଢେଇବା ହାତ ଆଉଁସ ଦେ ଟିକେ ଆଉଁସ ଦିଏ କିଛି କହିବନି ଗୁନୁ ଭିଡ଼ିଓ କରୁଛି ବସିବୁନୁ ଗୁନୁ ବଇଛୁ ହାତୀ ଉପରେ ହାତୀ ଶୁଣ୍ଡ କେଉଁଟା କହିଦେଲୁ ହାତୀ ଶୁଣ୍ଡ ते सुंड काई तो कान काई तो दांत काई नंजा मामा धरछे ना था कुन्नी हरिण आखि गोड़ा कहदेलु कान आ नांगुड़ा गोटे कुन्नी हरण कहीं देखिलु एटी हई देख टाइगर कहीं टाइगर असल देखिए मयूर कहीं गनु गनु याडा ओ हई मई देख मई ऊपर बसबू ऊपर बस ना बसे तो
ଝୁଝୁ ଝୁଝୁ ଛାଡ ଛାଡ ସେ ହବ ଗୁନୁ ଗୁନୁ बसू जा इधर जा जिराफ कहाँ देख लो जिराफ कोटा गुनो गुनो याडा याडा ये कौन देखिए सेठी नहीं सेठी आई देखिए कुनी पकोड़ी हो हेबा चढ़ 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 सुनो ये क्या होगा देखो होगा होगा ओ हरिण बड़ हरिण कहीं देखिबो हई ओ हई आ मई बगजा मयूर बगजा आसुन ये कौन खाइब छाड़ मई कहीं गुनु गुनु आ बग पौजा बग बग होई आ आस धीरे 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 धीरे
ବାଘ କାଇଁ? କୁନି ବାଘ କାଇଁ? କୁନି ବାଘ କୋଉଠି? ସେଇଠି। ଆଉ ତାଠୁ ବଡ଼ ଟିକେ, ତାଠୁ ବଡ଼ ଟିକେ। ହଁ ସେଇଠି। ଆରେ ପାପନ ଦେଇଦେଲୁ ଟିକେ। କୁନି ବାଘ ପାପନ, କୁନି ବାଘ ପାପନ। ଆସ ଯିବା, ଆସ ମୋ ପଛ ପଛ ଆସ। ଆସ ଆସ ଗୁନୁ, ଗୁନୁ କିରେ ମୁଁ ଯାଉଛି, ବାଏ। ଆସ ଆସ ଯିବା, ଆସ। ଇଆଡ଼େ ଆସ, ଭାଲୁ ପାଖକୁ ଯିବା। ଇଆଡ଼େ ଆସ, ଯିବାନ୍ତ ଇଆଡ଼େ ଆସ। ସେଇଟା ଭାଲୁ ଆସୁନ, ଆସ ଆସ। ଫୁଲ କାଇଁ ଦେଖିଲୁ? ଫୁଲ କାଇଁ? ପଳେଇଆ ପଳେଇଆ ପଳେଇଆ। ଧୀରେ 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 ଧୀରେ।